ହ୍ୟାଲୋ ସାଙ୍ଗମାନେ, କାଲି ଯେହେତୁ ସାମ୍ବର ଦଶମୀ ଥିଲା, ଆମର ଓଡ଼ିଆ ଘରର ପରମ୍ପରା ଅନୁସାରେ ମା ମୋତେ କହିଲେ କି ଆଜି ତୁ ତୋ ହାତରେ ପିଠା କରିକି ବଢ଼ାବଢ଼ି କରିବୁ। ସେଥିପାଇଁ ମୁଁ ମୋର ସକାଳୁ ସକାଳୁ ଉଠି ପଡ଼ିକି ରେଡ଼ି ହେଇଯାଇଥିଲି ପିଠା ତିଆରି କରିବା ପାଇଁ। ସାଙ୍ଗମାନେ, ମା ସିନା ମୋତେ କହିଦେଲେ ପିଠା ତିଆରି କରିବା ପାଇଁ, ହେଲେ ମୋତେ ତ ପିଠା ତିଆରି କରି ଆସେନି। ସେଇଠୁ ମୋ ମା ମୋତେ କେମିତି ହବ ବୁଝାଇ ଦେଲେ, ଆଉ ମୁଁ କରିଲି। ତାପରେ ଆମର ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ମୋର ଜଲ୍ଦି ଜଲ୍ଦି ଭଗବାନଙ୍କୁ ବଢ଼ାବଢ଼ି କରିବାରେ ଲାଗି ପଡ଼ିଲି। ଯେହେତୁ ମୋର ଏଇଟା ପ୍ରଥମ ପୂଜା ଥିଲା, ତ ସେଥିପାଇଁ ଛୁଆମା ମୋତେ ଆସିକି ବୁଝାଇ ଦେଲେ କେମିତି କରାଯାଏ। ମୁଁ ମୋର ତାପରେ ସବୁ କିଛି କଲି। କୁହନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ କୁଷ୍ଠ ରୋଗ ହୋଇଥିଲା, ଆଉ ଏଇ ରୋଗରେ ସେ ଭଲ ହେବା ପାଇଁ 12 ବର୍ଷ ସୂର୍ଯ୍ୟଦେବଙ୍କୁ ପୂଜା କରିଥିଲେ, ଆଉ ଭଲ ବି ମଧ୍ୟ ହୋଇଯାଇଥିଲେ। ସେଥିପାଇଁ ଭଗବାନ ଶାମ୍ବକୁ ଏହି ଦିନରେ ପୂଜା କରାଯାଏ। ଏବେ ପୂଜା ସରିଗଲାଣି, ଆଉ ଏପଟେ ଦେଖନ୍ତୁ ମୁଁ ମାଙ୍କୁ ଜୁହାର ହେବାକୁ ଗଲାବେଳେ ଆମ ଗେହ୍ଲୁ କେମିତି ମୋତେ ଜୁହାର ହେଉଛନ୍ତି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।